हेलो ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ। ଏଇ ରେସିପି ସହିତ ମୋ ଗପଟି ଶୁଣନ୍ତୁ। ଦିନେ କ'ଣ ହେଇଛି, ବାଘ ମାମୁଁ ବିଲୁଆ ନନାର ବାହାଘରକୁ ଯାଇଛି। ବିଲୁଆ ନନାର ବାହାଘରରେ ବହୁତ ସାରା ଖାଇବା ହେଇଛି। ସିଏ ଲୋଭରେ ସହି ନ ପାରି ବାଘ ମାମୁଁ ବହୁତ ସାରା ଖାଇବା ଖାଇଦେଲା। ସେ ଖାଇବା ଯାଏ କୁଆଡ଼େ? ତାକୁ ତ ବହୁତ ଜୋରରେ ଝାଡ଼ା ମାଇଲା ଆଉ। ସିଏ ରୁମ୍‌କୁ ଯାଇକି ବାଥରୁମ୍ ଖୋଜିଲା ବେଳକୁ ବାଥରୁମ୍ ପାଇଲା ନାହିଁ। ଗୋଟେ ପେପର୍ ଆଣି ପକେଇ ତାପରେ ହଗିଦେଲା। ହଗିଦେଇ ଫ୍ୟାନ୍ ଉପରେ ରଖିଦେଲା। ହେଠୁ ସେଇ ରୁମ୍‌କୁ ଅତିଥିମାନେ ଆସିଲେ ଶୋଇବା ପାଇଁ। ସେ ଶୋଇବା ବେଳକୁ ଫ୍ୟାନ୍ ଚଲେଇଲା ବେଳକୁ ସେ ସବୁ ପେପର୍‌ରେ ଗୁଡ଼ା ହେଇଥିବା ଝାଡ଼ା ତାଙ୍କ ମୁହଁ ଉପରେ ପଇଲା। ତାପରେ ବିଲୁଆ ନନା କହିଲା, "କ'ଣ ହେଇଛି?" ଦେଖିଲା ବେଳକୁ ଝାଡ଼ା ମୁହଁରେ ପଡ଼ିଛି, ତାଙ୍କ ଶ୍ୱଶୁରଙ୍କ ମୁହଁରେ। ତାପରେ ଖୋଜତାଡ଼ ହେଲା ବେଳକୁ ବାଘ ମାମୁଁ ଏଇ କାମ କରିଛି। କହିଲା, "ତୁ ଯାହା ତ କଲୁ କଲୁ, ମୋ ଶ୍ୱଶୁର ମୁହଁରେ ଝାଡ଼ା ପକେଇଦେଲୁ। ହଉ, ଯଦି ଏଇ ରେସିପିଟି ସହିତ ଏ ଗପଟା ଭଲ ଲାଗିଲା, ଲାଇକ୍, ସେୟାର